गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। आस्तान खाली तीन दिन रही जे आम घर
ଆଜି ସେ ଆଇବେ ବାପ ଘରକୁ ଆଇବେ ଭିଡ଼ିଓ ବାବା ପଳେଇବେ ତ ପୁଣି 4 ଦିନ ବର୍ଷେ ଆପଣମାନଙ୍କୁ ମୋତେ ଛୋଟ ଅନୁରୋଧ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ତ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କେମିତି କ'ଣ ଏନ୍ଜୟ କଲେ କ'ଣ ତ ବହୁତ ସାରା ମଜା ମସ୍ତି ବି ଅଛି ତ ମୋର ଆଶା କି ଆପଣମାନେ ବି ଭିଡ଼ିଓଟା ଦେଖିକି ବହୁତ ଏନ୍ଜୟ କରିବେ ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ନିହାତି ସବସ୍କ୍ରାଇବ୍ କରିବା ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋ ଉପରେ ଥିବ ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ ତ ଆଜି ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ ବାଏ।